ଇତିହାସରେ ଯୋଡ଼ି ହେବାକୁ ଯାଉଛି ନୂଆ ରେକର୍ଡ। ମହାକାଶରେ ଶୁଣିବାକୁ ମିଳିବ ଲାଇଟ୍, କ୍ୟାମେରା ଆଣ୍ଡ ଆକ୍ସନ୍। କଥାଟି ଟିକେ ଅଜବ ଲାଗୁଥିଲେ ମଧ୍ୟ ଏହା ନିରାଟ ସତ୍ୟ। ଏଥିପାଇଁ ମହାକାଶ ଯିବାକୁ ଟିକେଟ୍ କାଟିଲେ ଫିଲ୍ମ ନିର୍ଦ୍ଦେଶକ ଅଭିନେତ୍ରୀଙ୍କ ସମେତ ଅନ୍ୟ କ୍ରୁ ମେମ୍ବର। ଏହି ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି ରୁଷର ଫିଲ୍ମ ନିର୍ଦ୍ଦେଶକ କ୍ଲିମ୍ ସିପେଙ୍କୋ। ନିଜର ଅପକମିଂ ପ୍ରଥମ ଫିଚର ଫିଲ୍ମ ଚ୍ୟାଲେଞ୍ଜର ସୁଟିଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ କରିବାକୁ ମନ ବଳାଇଛନ୍ତି। ଏହାକୁ ସୋସିଆଲ ମିଡିଆରେ ଆମେରିକାର ମହାକାଶ ଗବେଷଣା ଏଜେନ୍ସି ନାସା ପୋଷ୍ଟ କରି ସୂଚନା ଦେଇଛନ୍ତି। ମହାକାଶ ଉପରେ ଅନେକ ଭାଷାର ଫିଲ୍ମ ନିର୍ମାଣ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମହାକାଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେହି ଉପଭୋଗ କରିପାରି ନାହାନ୍ତି। ତେବେ ନାସାର ସୂଚନା ଅନୁଯାୟୀ ମହାକାଶରେ ନିର୍ମିତ ଫିଲ୍ମରେ ପ୍ରାକୃତିକ ଅନୁଭୂତି ଦେବା ପାଇଁ ଫିଲ୍ମ ନିର୍ଦ୍ଦେଶକ ସିପେଙ୍କୋ, ଅଭିନେତ୍ରୀ ୟୁଲିଆ ପେରେସ୍କିଡ୍ ଆଇଏସ୍ଏସ୍ ଅଭିମୁଖେ ଯାତ୍ରା କରିଛନ୍ତି। ସେମାନଙ୍କ ସହ ରୁଷର ଅନ୍ତରୀକ୍ଷ ଯାତ୍ରୀ ଆଣ୍ଟୋନ୍ ମଧ୍ୟ ଯାଇଛନ୍ତି। ଦେଶର ମହାକାଶ ଗବେଷଣା ଏଜେନ୍ସି ଦ୍ୱାରା ସୋୟୁଜ୍ MS-19 ଅନ୍ତରୀକ୍ଷ ଯାନ ମାଧ୍ୟମରେ ଏମାନଙ୍କୁ ଆଇଏସ୍ଏସ୍ ପଠାଯାଇଛି। ଚ୍ୟାଲେଞ୍ଜ ଫିଲ୍ମର ଟିମ୍ ମହାକାଶରେ 12 ଦିନ ରହିବେ ବୋଲି କୁହାଯାଇଛି। ମହାକାଶରେ ଫିଲ୍ମ ଚ୍ୟାଲେଞ୍ଜର ସୁଟିଂ କରିବା ଲାଗି ସଦସ୍ୟମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଫିଲ୍ମର କାହାଣୀ ଜଣେ ମହିଳା ଡାକ୍ତରଙ୍କ ଉପରେ ପର୍ଯ୍ୟବେସିତ, ଯେଉଁ ଡାକ୍ତର ଜଣକ ମହାକାଶ ଯାତ୍ରୀଙ୍କୁ ବଞ୍ଚାଇବା ଲାଗି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଭିମୁଖେ ଉଡ଼ାଣ ଭରୁଛନ୍ତି। ଏଥିରେ ରୁଷୀୟ ଅଭିନେତ୍ରୀ ୟୁଲିଆ ପେରିସେଲ୍ଟ ଅଭିନୟ କରିବାକୁ ମନୋନୀତ ହୋଇଥିବା ବେଳେ ଭେଟେରାନ୍ ମହାକାଶଚାରୀ ଆଣ୍ଟୋନ୍ ସୋୟୁଜ୍ ରକେଟ୍ ଉତ୍କ୍ଷେପଣର ନିର୍ଦ୍ଦେଶନା ଦେବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।